जय श्री राम। भारत माता की जय। आज बीजेपी राज्य कार्यालय मिश्रण पर्व आम सहित अच्छा दायित्व में बरेन्द्र श्रीयुक्त विजय पाल सिंह तोमार जी प्रणाम जनाऊँ आम सहित अच्छा दलर सम्मान्य सभापति ଶ୍ରୀଯୁକ୍ତ ମହମାନ ସମଲ ଜୀ ତାଙ୍କୁ ବି ମୁଁ ସମ୍ମାନ ଜଣାଉଛି ଏବଂ ଆମ ସହିତ ବି ଅଛନ୍ତି ଆମର ଯିଏ ଭୁବନେଶ୍ୱର ସାଂସଦ ସମ୍ମାନୀୟ ଡକ୍ଟର ଅପରାଜିତା ଷଡ଼ଙ୍ଗୀ ଜୀ ତାଙ୍କୁ ବି ମୋର ସମ୍ମାନ ଏବଂ ତାଙ୍କ ପାଖରେ ଶ୍ରୀଯୁକ୍ତ ଦେବାଶିଷ ନାୟକ ଜୀ ଅଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ଅଛନ୍ତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ଢାଲି ପୂର୍ବତନ ମନ୍ତ୍ରୀ ଅଛନ୍ତି ପ୍ରତି ଅନିତା ଭଉଣୀ ଅଛନ୍ତି ଆମର ଆମ ଦଳର ମୁଖପାତ୍ର ସଜନ ଭାଇ ଅଛନ୍ତି ଅନ୍ୟ ପଦାଧିକାରୀମାନେ ମୋ ସହିତ ଯୋଗ ଦେଇଥିବା ସମସ୍ତ ମୋର ପରିବାରର ବନ୍ଧୁମାନେ ପରିବାରର ସଦସ୍ୟ ମୋ ସହିତ ଅଛନ୍ତି ଏବଂ ପ୍ରେସ୍ ମିଡ଼ିଆର ବନ୍ଧୁମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମେ ସମସ୍ତେ ପରିବାର ସହିତ ଯୋଗ ଦେଇଛୁ ଭାରତୀୟ ଜନତା ପାର୍ଟିରେ ଏବଂ ମୋଦିଜୀଙ୍କର ଯେଉଁ ଦୂରଦୃଷ୍ଟି ଭାରତକୁ ସାରା ପୃଥିବୀର ଗୋଟିଏ ବିକାଶଶୀଳ ଅର୍ଥନୀତିରେ ପରିଣତ କରିବା ପାଇଁ ତା ନିଶ୍ଚିତ ଭାବରେ ସବୁ ବର୍ଗର ଲୋକମାନଙ୍କୁ ଉତ୍ସାହିତ କରିଛି ଏବଂ ମୁଁ ଏଠି ବି କହିରଖେ ମୁଁ ବିଜୁ ଜନତା ଦଳ ଥିଲେ ମଧ୍ୟ G20 ଏବଂ U20 ଦୁଇ ଦିନ ଧରି ମୁଁ ଅର୍ଗାନାଇଜ କରିଥିଲି ମେନ୍ ଭାବେ ଦୁଇ ଦିନ ଧରି କାରଣ ମୁଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ଥିଲି ଆମର ମୋ ଭାଇ ପ୍ରଶାନ୍ତ ଜଗଦେବ ପୂର୍ବତନ ବିଧାୟକ ବି ଆସିଲେଣି ତାଙ୍କୁ ବି ଶୁଭେଚ୍ଛା ତେଣୁ ଆମେ ସମସ୍ତେ ମୋଦିଜୀଙ୍କର ଯେଉଁ ରହିଛି ଦୂରଦୃଷ୍ଟି ତାଙ୍କୁ ରୂପାନ୍ତରୀକରଣ କରିବା ପାଇଁ ମୋ ସହିତ ଯେଉଁ ବନ୍ଧୁମାନେ ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ସଭର କୁନାଲ ବାବୁ ବନ୍ଧୁ କୁନ୍ଦନ ବାବୁଙ୍କ ଠାରୁ ଆରମ୍ଭ କରି ଭଉଣୀମାନେ ଅଛନ୍ତି ଯେଉଁମାନେ ବି ଏଠି ଅଛନ୍ତି ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ରୋଜି ଭଉଣୀକି ବି ଶୁଭେଚ୍ଛା ମୁଁ ଆଶା କରିବି ଆମେ ଉନ୍ନତିମୂଳକ କାମ କରିବା ପାଇଁ ସମସ୍ତେ ଏକଜୁଟ ହେବା ଭାରତୀୟ ଜନତା ପାର୍ଟିର ଛତ୍ର ଛାୟାତଳ ରହି କାମ କରିବା ଆଗାମୀ ନିର୍ବାଚନରେ ଆମେ ଦେଖେଇଦେବା ଯେ ନିଶ୍ଚିତ ଭାବରେ ଆମେ କେଉଁଭଳି ଭାବରେ ଆଗକୁ ଯାଇପାରିବା ଏ ସଂକଳ୍ପ ରହିବ ଆଉ ଥରେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ବିଜେପିର ସମସ୍ତ ସମ୍ମାନୀୟ କର୍ମକର୍ତ୍ତାମାନଙ୍କୁ ଭାଇ ଭଉଣୀମାନଙ୍କୁ ଗଭୀର ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରୁଛି ଧନ୍ୟବାଦ ନମସ୍କାର ଭାରତ ମାତା କି ଜୟ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।